ଆଜି ବି ଭାତକୁ ଆଳୁ ତରକାରୀ। ଆପଣଙ୍କ ପୁଅଙ୍କର ଯାହା ତ ରୋଜଗାର, ଅଧାରୁ ଅଧିକ ତ ଆପଣଙ୍କ ଦେହରେ ଖର୍ଚ୍ଚ ହେଲା। ସେଇଥିରେ ଆହୁରି ପାଟିକୁ ସୁଆଦିଆ ଖାଇବା ଦରକାର। ବୁଢା ତ କେବେଠୁ ମରିଲାଣି, ଏ ବୁଢୀ କାହିଁକି ନ ମରିକି ବଞ୍ଚିଛି କେଜାଣି। ନାଇଁ ବୋଉ, ମେଡିସିନ ଖାଇନୁ, ଖାଇଦେ। ନାଇଁ ରେ ବାପା, ଥାଉ, ମୁଁ ଆଉ କଣ ମେଡିସିନ ଖାଇବି? ହଁ, ପଇସା ଗୁଡାକ ତ ଗଛରେ ଫଳୁନି, ଆଉ କଣ ମେଡିସିନ ଗୁଡା ଏଥର ଫୋପଡା ହବ। ଦେଖ, ଦିନକୁ ଦିନ ଖର୍ଚ୍ଚ ବାର୍ଚ୍ଚ ତ ବଢି ବଢି ଚାଲିଛି। ତମେ କଥା ହବ ନା ମୁଁ କଥା ହେବି? ତମ ମାଆଙ୍କୁ ନେଇକି ବୃଦ୍ଧ ଆଶ୍ରମରେ ଛାଡିବାକୁ ପଡିବ। ନାଇଁ ନାଇଁ, ମୁଁ କଥା ହେବି ହେଲା। ମୁଁ ତମମାନଙ୍କ କଥା ସବୁ ଶୁଣିଲି ରେ ବାପା, ମତେ ନେଇକି ଛାଡ଼ିଦିଅ ବୁଦ୍ଧ ଆଶ୍ରମରେ। ତୋ ବାପା ତ ମରିବା ଆଗରୁ ସବୁ ଧନ ସମ୍ପତ୍ତି ମୋ ନାଁରେ କରିକି ଚାଲିଗଲେ। ମୁଁ ବି ମରିବା ଆଗରୁ ମୋର ସବୁ ଧନ ସମ୍ପତ୍ତି ବୁଦ୍ଧ ଆଶ୍ରମର ନାଁରେ କରିକି ଚାଲିଯିବି। ଭାରି ପଠେଇଲା ବାଲା ମତେ ବୁଦ୍ଧ ଆଶ୍ରମକୁ।